ମେଷ ରାଶି। Overview. ଆଜି ଆପଣଙ୍କୁ ନିଜ କାର୍ଯ୍ୟ ଏବଂ ଘରର ଛୋଟ ଛୋଟ ଅସୁବିଧା ଗୁଡ଼ିକୁ ସମାଧାନ କରିବା ପାଇଁ ନିଜର ଚତୁରତା ଏବଂ ବୁଦ୍ଧିର ବ୍ୟବହାର କରିବା ଉଚିତ। ଧ୍ୟାନ ରଖିବାକୁ ହେବ ଯେ ଅନ୍ୟମାନଙ୍କୁ ଯୁକ୍ତି କରିବାର ଦେଖି ଯେମିତି ଆପଣ ମଧ୍ୟ ଯୁକ୍ତି କରିବା ଆରମ୍ଭ ନ କରିଦିଅନ୍ତୁ। ଯଦି ଆପଣଙ୍କ ସହିତ କେହି ଭୁଲ ବ୍ୟବହାର କରେ, ତେବେ ଆପଣ ନମ୍ରତାର ସହିତ ନିଜ କଥାଟିକୁ କୁହନ୍ତୁ ଏବଂ ସେହି ସ୍ଥାନରୁ ଚାଲିଯାଆନ୍ତୁ। ସବୁକିଛି ଠିକ୍ ହୋଇଯିବ। ମେଷ ରାଶି। Health. ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଓଜନ ସମ୍ପର୍କିତ ସମସ୍ୟା ଦୃଷ୍ଟିରୁ ଦୃଷ୍ଟି ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବ୍ୟାୟାମ କରନ୍ତୁ, ତାହା ଦୀର୍ଘମିଆଦୀ ହେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଚିନ୍ତା କରି ଏ ବିଷୟରେ ଅଧିକ ଅଧ୍ୟାପେୟ ଓ ବିନିଯୋଗ କରନ୍ତୁ, ତାହା ଉତ୍ତମ। ପ୍ରତ୍ୟେକ ଦିନ ଯୋଗ କରିବା ଉଚିତ ହେବ, ଯାହା ଫଳରେ ସାଧାରଣ ମାନସିକ ଏବଂ ଶାରୀରିକ ସୁସ୍ଥତା ଅନୁଭବ କରିବେ। ମେଷ ରାଶି। Romance. ଆଜି ଆପଣ ନିଜ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ନିଜର ଅତିରିକ୍ତ ଦୁର୍ବଳତା ଅନୁଭବ କରିବେ। ଆପଣ ନିଜ ସାଥୀଙ୍କ ସହ ନିଶ୍ଚୟ କିଛି ସମୟ ଅତିବାହିତ କରିବା ଉଚିତ, ଯାହାକି ତାଙ୍କର ଆବଶ୍ୟକ। ମେଷ ରାଶି। Career. ଯଦି ଆପଣ ବ୍ୟବସାୟରେ ଉନ୍ନତି ପାଇଁ ଚେଷ୍ଟିତ, ତେବେ ବିଚାର କରନ୍ତୁ ଯେ ବର୍ତ୍ତମାନ ସ୍ଥିତିରେ ଆପଣ କେତେ ଲାଭାନ୍ୱିତ ହୋଇଛନ୍ତି। ଆପଣଙ୍କ ପରିବର୍ତ୍ତନର ଆପଣ ନିଜ ଧୈର୍ଯ୍ୟ ରଖନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ମେଷ ରାଶି। Finance. ଆଜି ଆପଣଙ୍କୁ ଷ୍ଟକ୍ ବଜାରରେ ପୁଞ୍ଜି ଲଗାଇବା ପାଇଁ ଚିନ୍ତା କରିବାକୁ ପଡ଼ିବ, କାରଣ ଏଥିରୁ ଆପଣଙ୍କର ଭଲ ଲାଭ ହେବାର ସୂଚନା ମିଳୁଛି। ହଠାତ୍ ପଇସା ରୋଜଗାର କରି ଧନୀ ହେବା ପାଇଁ ନ ଚାହିଁ ପୁଞ୍ଜିକୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ଚାହିଁବେ, ଯେଉଁଥିରୁ ଆପଣଙ୍କୁ ନିଶ୍ଚିତ ଲାଭ ହେବ। ପୁଞ୍ଜି କରିବା ପୂର୍ବରୁ ଭାବିବା ଉଚିତ ଯେ ଏଥିରୁ କେତେ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆପଣ ଆଜି ଠିକ୍ ପଦକ୍ଷେପ ନେବେ, ଭାବି ନିଅନ୍ତୁ ଆସନ୍ତା 10 ବର୍ଷ ବି ଆପଣ ଖୁସିରେ ରହିପାରିବେ। ବୃଷ ରାଶି। Overview. ଆପଣଙ୍କୁ ହଠାତ୍ ଏକ ହଜିଯାଇଥିବା ବସ୍ତୁ ମିଳିଯିବ। ଏହା କୌଣସି ଉପହାର, କୌଣସି ମୂଲ୍ୟବାନ ବସ୍ତୁ କିମ୍ବା କୌଣସି ମହତ୍ତ୍ୱପୂର୍ଣ୍ଣ ଦଲିଲ ହୋଇପାରେ। ଯାହା ବି ହେଉନା କାହିଁକି, ସେହି ଜିନିଷକୁ ଆପଣ ସାଇତି ରଖନ୍ତୁ ଏବଂ ଏହାର ମିଳିଯିବାର ଖୁସିରେ ନିଜର ଭାଗ୍ୟକୁ ଧନ୍ୟବାଦ ଦିଅନ୍ତୁ। ବୃଷ ରାଶି। Health. ପ୍ରତିକୂଳ ଚିନ୍ତାଧାରା ଶରୀର ଉପରେ କୁପ୍ରଭାବ ପକାଇପାରେ। ତେଣୁ ସବୁବେଳେ ଉତ୍ତମ ଚିନ୍ତା କରନ୍ତୁ। କୌଣସି କାରଣରୁ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ କିମ୍ବା ଅଯଥା ଚିନ୍ତା କରନ୍ତୁ ନାହିଁ, ଅନ୍ୟଥା ଶରୀରରେ ଆଘାତ ଲାଗିପାରେ। ସୁସ୍ଥ ଜୀବନ ପାଇଁ ଉତ୍ତମ ଏବଂ ଅନୁକୂଳ ଚିନ୍ତାଧାରା ଆପଣେଇବା ଜରୁରୀ। ବୃଷ ରାଶି। Romance. ଆଜି ଆପଣ ନିଜ ସାଥୀଙ୍କ ପୂର୍ଣ୍ଣ ସହଯୋଗ ଆଶା କରୁଛନ୍ତି ଓ ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାରେ ଖୁସି ଅନୁଭବ କରିବେ। ଆପଣ ତାଙ୍କୁ ସାହାଯ୍ୟ କରିବାରେ ମନା କରନ୍ତୁ ନାହିଁ, କାରଣ ସେ ପୂର୍ଣ୍ଣ ଚେଷ୍ଟା କରିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଯାହାର ଫଳସ୍ୱରୂପ ଆପଣଙ୍କୁ ନିଜ ପରିଶ୍ରମର ଫଳ ମିଳିବ। ବୃଷ ରାଶି। Career. ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ତେବେ ଆଜି ପଦୋନ୍ନତିର ସମ୍ଭାବନା ଅଛି। ଉଚିତ ସ୍ଥାନରେ ସାକ୍ଷାତକାର ଇତ୍ୟାଦି ପାଇଁ ପ୍ରଯତ୍ନ କରନ୍ତୁ, ଆପଣଙ୍କ ପାଇଁ ସୁଫଳ ଆଣିଦେବ। ବୃଷ ରାଶି। Finance. ବ୍ୟାପାର ସମ୍ବନ୍ଧୀୟରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ତାହାର ଭଲ ଲାଭ ଉଠାନ୍ତୁ, କାରଣ କିଛି ପ୍ରଭାବଶାଳୀ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ହେବ, ଯାହାଦ୍ୱାରା ଆପଣ ବ୍ୟାପାରରେ ଆଗକୁ ବଢ଼ିପାରିବେ। ଏହି ସମୟରେ ଆପଣ ଯାହା ପୁଞ୍ଜି କରିବେ, ଆପଣଙ୍କୁ ଲାଭ ମିଳିବ। ମିଥୁନ ରାଶି। Overview. ଆଜି ସନ୍ଧ୍ୟାରେ ଆପଣ ନିଜର ମୂଲ୍ୟବାନ ଜିନିଷ ଚୋରି ପାଇଁ ଚିନ୍ତିତ ରହିପାରନ୍ତି, ଯେଉଁଥିପାଇଁ ଆପଣ କିଛି ସୁଚିନ୍ତିତ ପଦକ୍ଷେପ ନେଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ଆଜି ରାତିରେ ଘରର ଦରଜା ଏବଂ ଝରକା ସବୁ ଠିକ୍ ଭାବେ ବନ୍ଦ ରଖନ୍ତୁ। ଆପଣ କୌଣସି ପ୍ରକାର ଅଜଣା ଲୋକକୁ ପ୍ରବେଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଉପଦେଶ। ମିଥୁନ ରାଶି। Health. ଆଜି ଆପଣ ସତର୍କ ଅବଲମ୍ବନ କରନ୍ତୁ। ଆଳସ୍ୟ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଏବେ ନିଜକୁ ବିଶ୍ରାମ ଦିଅନ୍ତୁ, କାରଣ ନିଜର ଶରୀର ଏବଂ ମନ ଭଲ ରହିବ। ମିଥୁନ ରାଶି। Romance. ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଭେଟ ହେବ, ଯାହା ଅତୀତର କିଛି ପୁରୁଣା ସ୍ମୃତି ମନେ ପକାଇବାରେ ସୁଯୋଗ ଆଣିଦେବ। ଅତୀତର ସ୍ମୃତି ମନେ ପକାଇବା ଆପଣଙ୍କ ପାଇଁ ଲାଭ ହେବ। ମିଥୁନ ରାଶି। Career. ଆଜି ଆପଣ କାର୍ଯ୍ୟାଳୟର ସହଯୋଗୀମାନଙ୍କ ସହ ଭଲ ସମୟ ବିତେଇବେ। ଏହି ସମୟରେ କାର୍ଯ୍ୟର ବୋଝକୁ ଟିକିଏ ହାଲକା କରନ୍ତୁ ଏବଂ କିଛି କ୍ଷଣର ଆନନ୍ଦ ନିଅନ୍ତୁ। ଏହି ସମୟ ଆପଣ ସଭିଙ୍କ ପାଇଁ ଆନନ୍ଦଦାୟକ। ମିଥୁନ ରାଶି। Finance. ଯଦି ଆପଣ ଷ୍ଟକ୍ ବଜାରରେ କାମ କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ଅଛି। ଆଜି ଆପଣ ସୁରକ୍ଷିତ ଅନୁଭବ କରିବେ। କର୍କଟ ରାଶି। Overview. ଆଜି ବୋଧେ ଆପଣ କୌଣସି ନୂଆ ସମ୍ପର୍କ ସ୍ଥାପନ କରିପାରନ୍ତି। ଆପଣଙ୍କର ଏହି ନୂଆ ବନ୍ଧୁ ଆପଣଙ୍କର ଖରାପ ସମୟରେ ମଧ୍ୟ ଆପଣଙ୍କ ସାଙ୍ଗରେ ରହିବେ। ଆପଣ ଆଜି ଅନୁଭବ କରିବେ ଯେ ଆପଣ କେତେ ସୌଭାଗ୍ୟଶାଳୀ ଯେ ଆପଣଙ୍କୁ ଏଇଭଳି ମିତ୍ର ମିଳିଛନ୍ତି। ଆପଣ ଆଜି ଭଗବାନଙ୍କୁ ଧନ୍ୟବାଦ ଦେବେ କାରଣ ଆପଣଙ୍କୁ ଏଇଭଳି ମିତ୍ର ମିଳିଛନ୍ତି। କର୍କଟ ରାଶି। Health, ଯେଉଁମାନେ ଆପଣଙ୍କ ଆଖପାଖରେ ରୁହନ୍ତି, ସେ ଆପଣଙ୍କ ପରିବାରର ହୋଇଥାନ୍ତୁ କିମ୍ବା ବାହାର ଲୋକ ହୋଇଥାନ୍ତୁ, ଆପଣ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆଜି ଆପଣଙ୍କ ଦେହ ଏବଂ ମନ ଭଲ ରହିବ, ମାତ୍ର ଯାହାଙ୍କୁ ଆପଣ ଭଲ ପାଉଛନ୍ତି ହୁଏତ ସେ ରୋଗାଗ୍ରସ୍ତ ହୋଇପାରନ୍ତି। କର୍କଟ ରାଶି। Romance, ଆଜି ଆପଣଙ୍କର ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କର, ଆପଣଙ୍କର ସାଥୀଙ୍କର କିମ୍ବା ଆପଣଙ୍କର ମାତା ପିତାଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ଏହି ଭୁଲ ବୁଝାମଣା ଛୋଟ କଥାରୁ ଉତ୍ପନ୍ନ ହୋଇ ସାରା ପରିବାର ମଧ୍ୟରେ ଅଶାନ୍ତି ଆଣିପାରେ। ନିଜର ଏବଂ ନିଜ ସାଥୀ ମଧ୍ୟରେ ସମ୍ପର୍କକୁ ସାମାନ୍ୟ କରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି। Career, ବର୍ତ୍ତମାନ ଆପଣଙ୍କ କାର୍ଯ୍ୟ ଭଲ ଚାଲିଛି, କିନ୍ତୁ ଯଦି ଆପଣ ବିଜ୍ଞାପନ ଉପରେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କର ଲାଭ ଏବଂ ସୁନାମ ବଢ଼ିବ। ଏହାଦ୍ୱାରା ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ମିଳିବ ଏବଂ ଭବିଷ୍ୟତ ପାଇଁ ଅନେକ ଶୁଭ ଦିଗ ମିଳିବ। ଗ୍ରାହକଙ୍କ ମନକୁ ପଢ଼ନ୍ତୁ, ଏହାଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କୁ ଲାଭ ମିଳିବ। କର୍କଟ ରାଶି। Finance, ଯଦି ଆପଣ ଷ୍ଟକ୍ ବଜାରରେ କାମ କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ଅଛି। ଆଜି ଆପଣ ସୁରକ୍ଷିତ ଅନୁଭବ କରିବେ। ସିଂହ ରାଶି। Overview, ଆପଣଙ୍କ ଭିତରେ ରଚନାତ୍ମକତା ବହୁ ପରିମାଣରେ ଅଛି। ଆଜିକା ଦିନଟି ଆପଣ ଏହାର ସମ୍ପୂର୍ଣ୍ଣ ବ୍ୟବହାର କରିପାରନ୍ତି। ଆପଣ ବହୁ ଦିନରୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆଜିକା ଦିନଟିକୁ ବ୍ୟବହାର କରି ଆପଣ ନିଜର ରଚନାତ୍ମକତାକୁ ଅଭିବ୍ୟକ୍ତ କରିପାରନ୍ତି। ସିଂହ ରାଶି। Health, ଆଜି ଆପଣ ଶାନ୍ତି ଖୋଜୁଛନ୍ତି। ଏହି ଭାବନା ଆପଣଙ୍କୁ ଆତ୍ମବଳ ପ୍ରଦାନ କରିବ, ଯାହାଦ୍ୱାରା ଆପଣ ଅନ୍ୟକୁ ବି ଖୁସି ପ୍ରଦାନ କରିପାରିବେ। ପରିସ୍ଥିତି ଯେପରି ବି ହେଲେ ଆପଣ ଏହା ନିୟମିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସୁସ୍ଥ ମନ ଆପଣଙ୍କୁ ଏକ ସୁସ୍ଥ ଶରୀର ଗଠନରେ ସହାୟକ ହେବ। ସିଂହ ରାଶି। Romance, ନିଜର ମନର ଇଚ୍ଛା ନିଜ ସାଥୀଙ୍କୁ କହିଲେ ଆପଣଙ୍କ ସମ୍ପର୍କରେ ଆହୁରି ନିବିଡ଼ତା ଆସିବ। ଏହା କେବଳ ଆପଣଙ୍କ ମନର ବୋଝ ହାଲୁକା କରିବ ତାହା ନୁହେଁ, ପ୍ରେମ ପାଇଁ ମଧ୍ୟ ରାସ୍ତା ଖୋଲିବ। ଆପଣଙ୍କ ସମ୍ପର୍କକୁ ଖୋଲା କଥାବାର୍ତ୍ତା ଦ୍ୱାରା ବହୁତ ଲାଭ ହେବ। ସିଂହ ରାଶି। Career, ବ୍ୟବସ୍ଥାପନାରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କାର୍ଯ୍ୟସ୍ଥଳରେ ସକାରାତ୍ମକ ପରିବର୍ତ୍ତନ ହେବ। କିଛି ଅସୁବିଧା ଏବେ ଦୂର ହୋଇଛି ଏବଂ କାର୍ଯ୍ୟ କରିବା ସୁବିଧା ହେଲା। ଆଜିର ଦିନଟି ଶାନ୍ତିପୂର୍ବକ କଟିବ। ନମ୍ବର 1388। ଆପଣ ଯଦି ବୈଷୟିକ ଜ୍ଞାନ କୌଶଳ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆଜି ବିଶେଷ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ସିଂହ ରାଶି। Finance, ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ଦିନ। ଆପଣ କିଛି ଉପକାର କିମ୍ବା ଅର୍ଥ ଗ୍ରହଣ କରିବେ, ଯାହାକି ଆପଣ କେବେ ଆଶା କରିନଥିବେ। ଯଦି ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତି, ତେବେ ଆଜି ଆପଣଙ୍କର ଜିତିବାର ଦିନ। ନିଜର ଚାକିରି ଛାଡ଼ନ୍ତୁ ନାହିଁ। ଦୀର୍ଘମିଆଦୀ ଶୈଳୀ ଛାଡ଼ନ୍ତୁ। କନ୍ୟା ରାଶି। Overview, ଆଜିର ଦିନଟି ବନ୍ଧୁମାନଙ୍କ ସହିତ ମଜାରେ କଟାଇବାର ଦିନ ଅଟେ। ଆପଣ ନିଜର ସବୁ ଅସୁବିଧା ଭୁଲି ଖୁସିରେ ଦିନଟି କଟାନ୍ତୁ। ଆଜି ଆପଣଙ୍କ ନିଜର ସବୁ ବିଚାରକୁ ଖୋଲି କରି ପ୍ରକାଶ କରିପାରନ୍ତି। ଭଲ ହେବ ଆପଣ ଏହି ସମୟର ସଦୁପଯୋଗ କରନ୍ତୁ ଏବଂ ନିଜକୁ ସତେଜ କରି ରଖନ୍ତୁ। କନ୍ୟା ରାଶି। Health, ଯଦି ଆପଣ ମୋଟାପଣକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣ ବ୍ୟାୟାମ ସହିତ ଯୋଗ ମଧ୍ୟ କରନ୍ତୁ। ଏହା ଆପଣଙ୍କୁ ଶାରୀରିକ ଓ ମାନସିକ ଦୃଷ୍ଟିରୁ ଲାଭ ପ୍ରଦାନ କରିବ। ଆପଣ ନିଜ ଯୋଗ ଓ ସାଧନା ପ୍ରତି ଧ୍ୟାନ ଦିଅନ୍ତୁ, ଏଥିରୁ ଲାଭ ମିଳିବ। ଆପଣ ସମସ୍ତ ଆଡ଼ୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ରାଶି। Romance, ନିଜର ଜୀବନସାଥୀର ଯୋଗ୍ୟତା ଯୋଗୁଁ ଅସନ୍ତୁଷ୍ଟ ହୋଇପାରନ୍ତି। ନିଜର ଭାବନାକୁ ନିମ୍ନକୁ ଯିବା ଦରକାର ନାହିଁ। ଯଥାର୍ଥବାଦୀ ହୁଅନ୍ତୁ। ଯଦି ଆପଣ ପୂର୍ଣ୍ଣତା ପାଇବା ପାଇଁ ଚେଷ୍ଟା କରିବେ, ତାହେଲେ ନିରାଶ ହେବେ। ଆପଣଙ୍କୁ କେହି ଦେଖୁଛନ୍ତି ବୋଲି ଆପଣ ଅନୁଭବ କରିବେ। କନ୍ୟା ରାଶି। Career, ଆଜି କାର୍ଯ୍ୟସ୍ଥଳରେ ନିଜ ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧୈର୍ଯ୍ୟ ରଖିବା ପାଇଁ ବହୁତ ପରିଶ୍ରମ କରିବା ଆବଶ୍ୟକ ହୋଇଥାଏ ଏବଂ ଆଜି ଆପଣଙ୍କର ଧୈର୍ଯ୍ୟ ରଖିବାର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କ ମଧ୍ୟରେ କିଛି ଭଲ କାର୍ଯ୍ୟ କରୁଥିବେ ଏବଂ ଆପଣଙ୍କୁ ମଧ୍ୟ ଭଲ କାର୍ଯ୍ୟ ମିଳିବ। ମନେ ରଖନ୍ତୁ ଯେ ଆପଣଙ୍କୁ ଏକ ସଠିକ ପଦର ଆବଶ୍ୟକତା ଅଛି, ଯାହା ଭବିଷ୍ୟତରେ ଆପଣଙ୍କ ସାଥିରେ ରହିପାରିବ। କନ୍ୟା ରାଶି। Finance, ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପାଇଁ କୌଣସି ଋଣ କରିବେ ନାହିଁ, କାରଣ ଆଜି ଦିନରେ ସେମାନେ କୌଣସି ଚେଷ୍ଟା କଲେ ଫଳ ପାଇବେ ନାହିଁ। ତୁଳା ରାଶି। Overview, ନିଜ ଜୀବନରେ ସମସ୍ୟାକୁ ସୁଧାରିବା ପାଇଁ ଆପଣ ଆଜି କୌଣସି ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରିବେ। ଉପଦେଶ ଦେଉଥିବା ବ୍ୟକ୍ତି ଜଣେ ଜ୍ୟୋତିଷ୍କ ହୋଇପାରନ୍ତି, ଯିଏକି ଆପଣଙ୍କୁ ସଠିକ ମାର୍ଗ ଦେଖାଇ ପାରିବେ। ଧ୍ୟାନ ରଖିବେ ଯେ ଆପଣ ଉପଯୁକ୍ତ ବ୍ୟକ୍ତିଠାରୁ ଉପଦେଶ ନେଉଛନ୍ତି କି ନାହିଁ, ନଚେତ୍ ତାପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତୁଳା ରାଶି। ହେଲ୍ଥ, ଯଦି ଆପଣଙ୍କର ରକ୍ତଚାପ ଜନିତ ରୋଗ ସମସ୍ୟା ଅଛି, ଆଜି ଆପଣ ସୁସ୍ଥତା ଅନୁଭବ କରିବେ। ଏହାର କାରଣ ଆପଣ କିଛି ଦିନ ଧରି ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଆପଣଙ୍କ ପାଇଁ ଏକ ଉତ୍ତମ ସଂକେତ। ଏହାକୁ ଦୀର୍ଘ ଦିନ ଉପଭୋଗ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ତୁଳା ରାଶି। ରୋମାନ୍ସ, ଆଜି ଏପରି କିଛି ପରିସ୍ଥିତି ସୃଷ୍ଟି ହେବ ଯେ ଆପଣ ନିଜ ସାଥୀଙ୍କୁ ପୂର୍ଣ୍ଣ ରୂପେ ପାଖରେ ପାଇପାରିବେନି। ସେସବୁ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ନିଜ ଅହଂ ଭାବକୁ ଭୁଲି ଯାଆନ୍ତୁ ଓ ଜୀବନର ପୂର୍ଣ୍ଣ ଆନନ୍ଦ ଉପଭୋଗ କରନ୍ତୁ। ଆପଣ ନିଜ ସାଥୀଙ୍କ ସହ ମସ୍ତି ଅନୁଭବ କରିପାରିବେ। ତୁଳା ରାଶି। career, ଯେଉଁମାନେ ସିଏ କିମ୍ବା ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଶୁଭ ଦିନ ଅଟେ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ପରାମର୍ଶଦାତାଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ତୁଳା ରାଶି। finance, stock ବଜାରରେ ଯଦି କିଛି ପୁଞ୍ଜି ରଖନ୍ତି, ତେବେ ଆପଣଙ୍କର ବହୁତ ଲାଭ ହେବ। ଅନ୍ୟ ଦିନଠାରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ସେଥିପାଇଁ ଏହି ସମୟକୁ ଭଲ ଭାବରେ ଉପଯୋଗ କରନ୍ତୁ। ନିଜ ବ୍ୟବସାୟ ଉପରେ ଆପଣ କଠିନ ପରିଶ୍ରମ କରୁଛନ୍ତି, ଖାଲି ଲାଭ ଏବଂ ଲାଭ ହେବ। ବିଛା ରାଶି। overview, ଆଜି ଆପଣଙ୍କର ଭ୍ରମଣ କରିବା ସମ୍ଭାବନା ଅଛି। କୌଣସି ଏକ ଧର୍ମପୀଠ, ସାଂସ୍କୃତିକ କିମ୍ବା ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୁଲିବାକୁ ଯାଇପାରନ୍ତି। ଏହା ଏକ କମ୍ ସମୟରେ ଯାତ୍ରା ହୋଇପାରେ, କିନ୍ତୁ ଆପଣଙ୍କ ଜୀବନରେ ଏହା ଗୁରୁତ୍ୱପୂର୍ଣ୍ଣ ହେବ। ବିଛା ରାଶି। health, ଆଜି ଆପଣଙ୍କ ଚେହେରାରେ ଚମକତା ଆସିବ। ଏହି ଚମକତା ସମସ୍ତେ ଅନୁଭବ କରିବେ। ଆଜି ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିବେ। ମାନସିକ ଚିନ୍ତା କମ୍ ହେବା ଯୋଗୁଁ ଆପଣ ଆଜି ପରିବାର ଲୋକଙ୍କ ସହିତ ଏବଂ ବନ୍ଧୁମାନଙ୍କ ସହିତ ଖୁବ୍ ମଜା କରିବେ। ବିଛା ରାଶି। romance, ନିଜ ପ୍ରେମକୁ ସତେଜ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ସାଥୀଙ୍କ ସହିତ ରାତ୍ରି ଭୋଜନ ସାହାଯ୍ୟ କରିବ। ମନେ ରଖନ୍ତୁ, ପ୍ରେମରେ ଯାଦୁ ଶକ୍ତି ଥାଏ, ଯାହା ଆପଣଙ୍କ ସମ୍ପର୍କରେ ପୂର୍ଣ୍ଣତା ଆଣିଦେବ। ସମସ୍ତେ ଜୀବନରେ ପ୍ରେମ ଚାହାନ୍ତି। ଏଥିପାଇଁ ଜୀବନକୁ ପ୍ରକୃତ ପ୍ରେମରେ ଭରି ଦିଅନ୍ତୁ। ବିଛା ରାଶି। career, ନିଜ କାମ ପାଇଁ ଅଧିକ ସମୟ ଦିଅନ୍ତୁ। ଏହାର ଭଲ ପରିଣାମ ଆପଣଙ୍କୁ ଶୀଘ୍ର ମିଳିବ। ଜୀବନରେ ଅନେକ ଘାତ ପ୍ରତିଘାତ ଅଛି ଏବଂ କେବେ ବି କିଛି ହୋଇପାରେ। ତେଣୁ ଏବେ ଅନୁଭବୀ ହୁଅନ୍ତୁ ଏବଂ ତାହା ପାଇଁ କଠିନ ପରିଶ୍ରମ କରନ୍ତୁ। ପ୍ରଶଂସା ଏବଂ ଲାଭ ଭବିଷ୍ୟତରେ ମିଳିବ। ବିଛା ରାଶି। finance, ଆଜି ଆପଣଙ୍କୁ ଏମିତି ଲାଗିବ ଯେ ଆର୍ଥିକ ଦୃଷ୍ଟିରୁ ପୂର୍ବରୁ ଯାହା କ୍ଷତି ହୋଇଥିଲା, ଆଜି ତାହା ପୂରଣ ହୋଇଗଲା। ହଠାତ୍ ଆଜି ଆପଣଙ୍କୁ ବ୍ୟାଙ୍କରେ ରଖିଥିବା ପଇସା ସହିତ କିଛି ରଖିବାକୁ ପଡ଼ିବ। କିନ୍ତୁ ଟଙ୍କା ପଇସା ବିଷୟରେ ଆପଣ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ କରିଥିବା ନିଷ୍ପତ୍ତି କିଛି ଭଲ ହେବା ସହ ଆପଣଙ୍କୁ ସଙ୍କଟରେ ପକାଇପାରେ। ଧନୁ ରାଶି। overview, ଆଜି ଆପଣ ଆରାମ କରନ୍ତୁ। ନିଜ ଚତୁଃପାର୍ଶ୍ୱର ଲୋକମାନଙ୍କ ସହିତ ମଜା କରନ୍ତୁ। ଏହି ସମ୍ପର୍କ ଆପଣଙ୍କୁ ଭବିଷ୍ୟତରେ ବହୁତ ଲାଭ ଦେବ। ଆପଣ ଆପଣଙ୍କ ଘର ଲୋକଙ୍କ ସହ ମଧ୍ୟ ଏକ ଗଭୀର ସମ୍ପର୍କ ମୂଳଦୁଆ ରଖିଛନ୍ତି। ନିଜ ପରିବାର ସମ୍ପର୍କୀୟମାନଙ୍କ ସହ ଆପଣଙ୍କ ସହ ବନ୍ଧୁତା ଏହିପରି ବନେଇ ରଖିବାକୁ ଚେଷ୍ଟା କରନ୍ତୁ। ଧନୁ ରାଶି। health, ଯଦି ରକ୍ତଚାପ ରୋଗରୁ ଆପଣ ଆଜି ଉପଶମ ପାଇବାକୁ ଚାହାନ୍ତି, ଓଜନ କମାଇବା ପାଇଁ ଯୋଜନା କରନ୍ତୁ। ଚାଲିବା ଅଭ୍ୟାସ କଲେ ମଧ୍ୟ ଉତ୍ତମ ଫଳ ପାଇବେ। ତତ୍ସଙ୍ଗେ ସଙ୍ଗେ ଯଦି ପହଁରିବା ଅଭ୍ୟାସ ଆରମ୍ଭ କରନ୍ତି, ତାହା ମଧ୍ୟ ଫଳପ୍ରଦ। ଏହା ଆପଣଙ୍କର ସମସ୍ୟାକୁ ସମାଧାନ କରିବା ସଙ୍ଗେ ସଙ୍ଗେ ଶାରୀରିକ ସୁସ୍ଥତା ବଜାୟ ରଖିବେ। ଧନୁ ରାଶି। romance, ଆଜି ଆପଣ ନିଜ ସାଥୀଙ୍କୁ ଦେଖା କରିବା ପାଇଁ ଯାତ୍ରା କରିପାରନ୍ତି, ନହେଲେ ଦୁଇ ଜଣ ଏକା ସାଙ୍ଗରେ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି। ଆପଣ ଦୁଇ ଜଣ ଏକାକୀ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ବ୍ୟସ୍ତ ଦିନଚର୍ଯ୍ୟାରୁ ବାହାରି କିଛି ସ୍ମୃତିପୂର୍ଣ୍ଣ କ୍ଷଣ ନିଜ ଜୀବନସାଥୀ ସହିତ ଅତିବାହିତ କରିବେ। ଆଜି ସନ୍ଧ୍ୟାଟିକୁ ପ୍ରେମପୂର୍ବକ ଉତ୍ସାହପୂର୍ଣ୍ଣକ ପରସ୍ପର ସହିତ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଧନୁ ରାଶି। career, ଆଜି ଆପଣଙ୍କର ସମସ୍ତଙ୍କ ସହ ମିଶିବା ଏବଂ ନୂଆ ଗ୍ରାହକ ତିଆରି କରିବା ପାଇଁ ଭଲ ଦିନଟିଏ। ଆପଣ ଆପଣଙ୍କର ସ୍ୱଭାବ ଯୋଗୁଁ କରିଥିବା ସମ୍ପର୍କ ଆଜି କାର୍ଯ୍ୟରେ ଆସିବେ। ନିଜର ବ୍ୟବସାୟିକ ପତ୍ରକୁ ସମସ୍ତଙ୍କୁ ଦେବାରେ ଦ୍ୱିଧାବୋଧ କରନ୍ତୁ ନାହିଁ। ଏହାଦ୍ୱାରା କିଛି ଭଲ ସମ୍ପର୍କ ଯୋଡ଼ି ହୋଇଯିବ ଏବଂ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବ। ଧନୁ ରାଶି। finance, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଖରାପ ଅଛି। ନିଜର ବ୍ୟବସାୟିକ କ୍ଷେତ୍ରରେ ହାରିଯିବା ଯୋଗୁଁ ସେମାନଙ୍କର ବହୁତ କ୍ଷତି ହୋଇପାରେ ଏବଂ ତାଙ୍କର ବ୍ୟାଙ୍କ ବହିରେ ମଧ୍ୟ ବହୁତ କ୍ଷତି ହୋଇପାରେ। କେବଳ ଆପଣ ଲକ୍ଷ୍ୟ ରଖିବେ ଯେ ଆପଣଙ୍କ ଯୋଜନାକୁ ଯେପରି ଅଧାରୁ ନ ଛାଡ଼ନ୍ତି। ଏହା ଉପରେ ଆପଣ କେବଳ ବୃଦ୍ଧି ଘଟାଇ ତାଙ୍କୁ ପୂରଣ କରିବେ। ମକର ରାଶି। overview, ଆଜି ଦିନରେ ପରିବାର ସହ ରହିବାକୁ ହେବ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଏହା ସହର ମଧ୍ୟ ହୋଇପାରେ କିମ୍ବା ଛୁଟି ଦିନରେ ଦୂର ସ୍ଥାନକୁ ହୋଇପାରେ, କିନ୍ତୁ ଯାତ୍ରା ସୁନିଶ୍ଚିତ। ଏହା ଆପଣଙ୍କ ପୁରୁଣା ସ୍ମୃତି ଜୀବନ୍ତ କରିବ ଏବଂ ସବୁଦିନ ପାଇଁ ଏହାକୁ ମନେ ରଖିବେ। ମକର ରାଶି। ହେଲ୍ଥ, ପେଟ ରୋଗ ସମ୍ବନ୍ଧୀୟ ଚିନ୍ତା ହୋଇପାରେ। ଯଦି ଆପଣ ଚିନ୍ତିତ ଅଛନ୍ତି, ତେବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣ କ'ଣ ଖାଇଥିଲେ ଯାହାଦ୍ୱାରା ଆପଣଙ୍କୁ ସମସ୍ୟା ହେଉଛି। ହାଲୁକା ଓ ସ୍ୱଚ୍ଛ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ପଚନ ଠିକ୍ ହେବ। ଆପଣ ମଦ୍ୟପାନ ମଧ୍ୟ କରନ୍ତୁ ନାହିଁ। ମକର ରାଶି। ରୋମାନ୍ସ, ଆପଣଙ୍କ ସମ୍ପର୍କ ବିଷୟରେ ଗଭୀରତାର ସହିତ ଚିନ୍ତା କରନ୍ତୁ। ବୁଝି ବିଚାରି ଜୀବନସାଥୀର ଚୟନ କରନ୍ତୁ। ଦୀର୍ଘ ଦିନ ପର୍ଯ୍ୟନ୍ତ ଖୁସି ଦେଇପାରୁଥିବା ସାଥୀକୁ ବାଛନ୍ତୁ। ପ୍ରଥମରୁ ଆକର୍ଷଣ ଲାଗୁଥିବା ବ୍ୟକ୍ତି ଯିଏ ଆପଣଙ୍କୁ ଉପଯୁକ୍ତ ମହତ୍ତ୍ୱ ଦେବ ନାହିଁ, ତାଙ୍କଠାରୁ ଦୂରେଇ ରୁହନ୍ତୁ। ମକର ରାଶି। career, ଆଜି ଆପଣ କୌଣସି ପ୍ରକାରର ଭାଗିଦାରୀ ପାଇଁ ମନ ବଳାଇଛନ୍ତି, ତାହା ମଧ୍ୟ କୌଣସି ମହିଳାଙ୍କ ସହିତ। ଆପଣ ସର୍ବଦା ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ, ଯାହା ଆପଣଙ୍କ ସପକ୍ଷରେ ଯାଏ। କିନ୍ତୁ ଏହାର ପରିମାଣର ସମୀକ୍ଷା ଏବଂ ସଠିକ ବିଚାର ପାଇଁ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ମକର ରାଶି। finance, ଆଜି ଆପଣଙ୍କୁ ଏମିତି ଲାଗିବ ଯେ ଆର୍ଥିକ ଦୃଷ୍ଟିରୁ ପୂର୍ବରୁ ଯାହା କ୍ଷତି ହୋଇଥିଲା, ଆଜି ତାହା ପୂରଣ ହୋଇଗଲା। ହଠାତ୍ ଆଜି ଆପଣଙ୍କୁ ବ୍ୟାଙ୍କରେ ରଖିଥିବା ପଇସା ସହିତ କିଛି ରଖିବାକୁ ପଡ଼ିବ। କିନ୍ତୁ ଟଙ୍କା ପଇସା ବିଷୟରେ ଆପଣ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ କରିଥିବା ନିଷ୍ପତ୍ତି କିଛି ଭଲ ହେବା ସହ ଆପଣଙ୍କୁ ସଙ୍କଟରେ ପକାଇପାରେ। କୁମ୍ଭ ରାଶି। overview, ଆଜି ଆପଣ ନିଜର ମାର୍ଗଦର୍ଶନ ପାଇଁ ନିଜର ଆଧ୍ୟାତ୍ମିକ ଜ୍ଞାନର ସାହାରା ନେବେ। ବୋଧହୁଏ ଆପଣ କୌଣସି ଆଧ୍ୟାତ୍ମିକ ବ୍ୟକ୍ତିଙ୍କର ଉପଦେଶ ନେଇପାରନ୍ତି। ସେହି ବ୍ୟକ୍ତିଙ୍କର ଉପଦେଶ ଉପରେ ଆପଣ ଭରସା କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କୁମ୍ଭ ରାଶି। health, ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ପରିଲକ୍ଷିତ ହେବ। ଏଥିରେ ଆପଣ ନିଜ ଶକ୍ତିର ବ୍ୟବହାର କରିପାରିବେ। ଆପଣ ବେକାର କାମରେ ମନ ଦିଅନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବା ସମୟ ଆସିଯାଇଛି। ନିଜ ଆତ୍ମବିଶ୍ୱାସ ବଢ଼ାନ୍ତୁ, ଯାହାଦ୍ୱାରା ଆପଣ ନିଜ କାର୍ଯ୍ୟ ସୁଚାରୁ ରୂପେ କରିପାରିବେ। କୁମ୍ଭ ରାଶି। romance, ଆପଣଙ୍କ ଓ ଆପଣଙ୍କ ସାଥୀ ମଧ୍ୟରେ ସରଳ ଜୀବନଚର୍ଯ୍ୟା କାରଣରୁ ନିରସତା ଘର କରିଗଲାଣି। ଯଦି ଆପଣ ନିଜ କାମ ପ୍ରତି ଅଧିକ ସମୟ ଅତିବାହିତ କରୁଛନ୍ତି, ତଥାପି ଘରେ ମାତା ପିତା ଓ ପିଲାମାନେ ଥିବା ସତ୍ତ୍ୱେ ଏକ ଫୋନ୍ କରି ବା ଏକ ଫୁଲତୋଡ଼ା ଦେଇ ଆପଣଙ୍କ ସମ୍ପର୍କରେ ନୂତନତା ଆଣନ୍ତୁ। କୁମ୍ଭ ରାଶି। career, ଆଜି ଆପଣଙ୍କ ନିଜ କାର୍ଯ୍ୟକ୍ଷେତ୍ରରେ ହୋଇଥିବା ପରିବର୍ତ୍ତନ ବିଷୟରେ ବିଚାର କରିବା ଆବଶ୍ୟକତା ଅଛି। ଏହା ମଧ୍ୟ ଯୋଜନା କରନ୍ତୁ ଯେ ଏହି ପରିବର୍ତ୍ତନକୁ କିପରି ଲାଭରେ ରୂପାନ୍ତରିତ କରିହେବ। ନିଜ କାର୍ଯ୍ୟକୁ ପୂରା ମାତ୍ରାରେ ଧ୍ୟାନ ଦିଅନ୍ତୁ। ଆଜିର ଦିନ ଆପଣଙ୍କ ସପକ୍ଷରେ ଅଛି। କୁମ୍ଭ ରାଶି। finance, ଆଜି ଆପଣଙ୍କୁ ଷ୍ଟକ୍ ବଜାରରେ ପୁଞ୍ଜି ଲଗାଇବା ପାଇଁ ଚିନ୍ତା କରିବାକୁ ପଡ଼ିବ, କାରଣ ଏଥିରୁ ଆପଣଙ୍କର ଭଲ ଲାଭ ହେବାର ସୂଚନା ମିଳୁଛି। ହଠାତ୍ ପଇସା ରୋଜଗାର କରି ଧନୀ ହେବା ପାଇଁ ନ ଚାହିଁ ପୁଞ୍ଜିକୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ଚାହିଁବେ, ଯେଉଁଥିରୁ ଆପଣଙ୍କୁ ନିଶ୍ଚିତ ଲାଭ ହେବ। ପୁଞ୍ଜି କରିବା ପୂର୍ବରୁ ଭାବିବା ଉଚିତ ଯେ ଏଥିରୁ କେତେ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆପଣ ଆଜି ଠିକ୍ ପଦକ୍ଷେପ ନେବେ, ଭାବି ନିଅନ୍ତୁ ଆସନ୍ତା 10 ବର୍ଷ ବି ଆପଣ ଖୁସିରେ ରହିପାରିବେ। ମୀନ ରାଶି। overview, ଆଜି ଆପଣ ବହୁତ ପରିସ୍ଥିତି ସାମ୍ନା କରି ନିଜ ସାହସକୁ ବଜାୟ ରଖନ୍ତୁ। ବେଳେବେଳେ ଆପଣ ଅନ୍ୟମନସ୍କ କିମ୍ବା ଉତ୍ତେଜିତ ହୋଇପାରନ୍ତି। ଆଜି ଆପଣଙ୍କୁ ବୁଦ୍ଧିମତ୍ତା ସହିତ କାମ କରିବାକୁ ପଡ଼ିବ। ଆପଣଙ୍କ ଦୃଢ଼ ବିଶ୍ୱାସ ଏବଂ ଚତୁରତା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ମୀନ ରାଶି। health, ଯଦି ଆପଣଙ୍କ ଘରେ ବିଦ୍ୟୁତ ଯନ୍ତ୍ରପାତି ଗୁଡ଼ିଏ ଅଛି, ସାବଧାନ ରହିବେ। ଛୋଟ ଛୋଟ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ରୋଷେଇ ଘର କାର୍ଯ୍ୟରେ ସତର୍କ ହେବେ ଏବଂ ଘରେ ଥିବା ଟିଭି, ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଜିନିଷକୁ ଯତ୍ନରେ ରଖିବେ। ଏଭଳି ହୋଇପାରେ, ସାମାନ୍ୟ ଅବହେଳା ପାଇଁ ଇଲେକ୍ଟ୍ରିକ୍ ସକ୍ ଖାଇପାରନ୍ତି। ଆଜି ପାଇଁ ସତର୍କ ରୁହନ୍ତୁ। ଅଯଥା କେଉଁଠି ହାତ ଦିଅନ୍ତୁ ନାହିଁ। ମୀନ ରାଶି। romance, ନିଜ ସମ୍ପର୍କରେ କିଛି ପରିବର୍ତ୍ତନ ନ ହେବା ଦ୍ୱାରା ସାଥୀଙ୍କ ସାଙ୍ଗରେ କିଛି ମତଭେଦ ହୋଇପାରେ। ନିଜର ବ୍ୟବହାର ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି ଆପଣଙ୍କ ସାଥୀ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ମୀନ ରାଶି। career, ଆପଣ ନିଜର ବ୍ୟବହାର ପ୍ରତି ସଚେତନ ରୁହନ୍ତୁ ଏବଂ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ନେଇ ଭଲ ବୁଝାମଣା ସୃଷ୍ଟି ନ ହେଉ ବୋଲି ଆପଣ ଚାହାନ୍ତି। ଯଦି ଆପଣଙ୍କ ବ୍ୟବହାର କାର୍ଯ୍ୟାଳୟରେ ଠିକ୍ ନୁହେଁ, ତାହେଲେ ଆପଣଙ୍କୁ ମଧ୍ୟ ସେହିଭଳି ବ୍ୟବହାର ମିଳିବ। ମୀନ ରାଶି। finance, ଏହି ଦିନମାନଙ୍କରେ ବିଦ୍ୟାର୍ଥୀମାନଙ୍କର ବହୁତ ଖର୍ଚ୍ଚ ହେବ। ସେମାନଙ୍କର ପୂରା ଦରମା ଦେୟ ନ ବଢ଼ିଲେ ମଧ୍ୟ ଅତିରିକ୍ତ ଦେୟ ବଢ଼ିପାରେ। ସେଥିପାଇଁ ବହୁତ ପରିଶ୍ରମ କରିବେ, ଯାହାଫଳରେ ସେମାନେ ପରିଶ୍ରମର ମୂଲ୍ୟ ପାଇପାରିବେ।